ନମସ୍କାର ଦର୍ଶକ ବନ୍ଧୁ, ଇଷ୍ଟପ୍ରେମ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ସ୍ନେହପୂର୍ଣ୍ଣ ସ୍ୱାଗତ। ଦର୍ଶକ ବନ୍ଧୁ, କଥାରେ ଅଛି, "ରୁଚ୍ ନ ରୁଚ୍ ଖା ପିତା, ବୁଝ ନ ବୁଝ ପଢ଼ ଗୀତା।" ତେଣୁ ଆଜି ଆମେ ଆଲୋଚନା କରିବା ଶ୍ରୀମଦ୍ ଭଗବତ ଗୀତା, ଅଧ୍ୟାୟ 1, ଶ୍ଲୋକ 1। ଧୃତରାଷ୍ଟ୍ର ଉବାଚ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଯୁଯୁତ୍ସବଃ, ମାମକାଃ ପାଣ୍ଡବାଶ୍ଚୈବ କିಂ କୁର୍ବତ ସଞ୍ଜୟ। ଅର୍ଥାତ୍ ଧୃତରାଷ୍ଟ୍ର କହୁଛନ୍ତି, ହେ ସଞ୍ଜୟ, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ମୋ ପୁଅ ଓ ପାଣ୍ଡବମାନେ ଏକତ୍ରିତ ହେଲେ। ସେ କହୁଛନ୍ତି, ମାମକାହା ମାନେ ମୋ ପୁଅ ଓ ପାଣ୍ଡବମାନେ। ଏହାର ଅର୍ଥ ଯେ ସେ ଦୁଇ ପକ୍ଷକୁ ଏକ ଭାବେ ଦେଖୁନାହାନ୍ତି। ଅତଏବ ଅନ୍ଧତା କେବଳ ଦୃଷ୍ଟିରେ ନୁହେଁ, ମନରେ ମଧ୍ୟ ଅଛି। ଏହା କେବଳ ଯୁଦ୍ଧ କ୍ଷେତ୍ର ନୁହେଁ, ଏହା ଧର୍ମ ଓ ଅଧର୍ମ ମଧ୍ୟରେ ବିଚାର କ୍ଷେତ୍ର। ତେଣୁ କୁରୁକ୍ଷେତ୍ରକୁ ଧର୍ମକ୍ଷେତ୍ର ମଧ୍ୟ କୁହାଯାଏ। ଆଜିର ଶିକ୍ଷା ଏହା କି ଯେ ଜୀବନରେ ଆମେ ବି ଧର୍ମକ୍ଷେତ୍ରରେ ଅଛୁ। ଆମ ଅନ୍ତଃକରଣ ମଧ୍ୟ ଯୁଦ୍ଧ କରୁଛି, ଯଥା ଆସ୍ଥା ବିରୁଦ୍ଧରେ ଭୟ, ଧର୍ମ ବିରୁଦ୍ଧରେ ଲୋଭ। ଆଜିକ ପାଇଁ ଏତିକି। ଦୟାକରି ଇଷ୍ଟପ୍ରେମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦିଅନ୍ତୁ। ଦେଖା ହବା ଆଗାମୀ ଏପିସୋଡ଼ରେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।